ସନ୍ଦୀପର ଦୁଷ୍ଟାମି ଦିନକୁ ଦିନ ବଢ଼ିବାରେ ଲାଗିଲା। ସାଇ ପଡ଼ିଶାର ଲୋକମାନେ ଅତିଷ୍ଠ ହୋଇ ପଡ଼ିଥିଲେ ତା ଦାଉରେ। ସ୍କୁଲ ଯିବା ବାହାନାରେ ଗଛରେ ଚଢ଼ିବା, ପାଣିରେ ବୁଡ଼ିବା, ଖରାରେ ବୁଲିବା, ଅନ୍ୟ ବାଡ଼ିରୁ ଚୋରି କରିବା ହେଲା ତାର ନିତିଦିନର ଅଭ୍ୟାସ। ଛୁଟି ଦିନର କଥା ତ ନ କହିଲେ ଭଲ। ସେଥିପାଇଁ କେହି ତାକୁ ଆକଟ କରି କିଛି କହିଲେ ସେ ଓଲଟି ଖତେଇ ହୁଏ, ଢେଲା ଫୋପାଡ଼େ। ତେଣୁ ପ୍ରତିଦିନ ସାଇ ପଡ଼ିଶା ଲୋକଙ୍କର ସନ୍ଦୀପ ନାଁରେ କେତେ ଯେ ଅଭିଯୋଗ ତାଙ୍କ ଘରକୁ ଆସେ, କହି ବସିଲେ ସରିବନି। ସନ୍ଦୀପର ବାପା ମା ବୁଝେଇ ସୁଝେଇ ତାକୁ ଆକଟ କଲେ, ହେଲେ ସେ ଟିକିଏ ବି ସୁଧୁରିଲାନି। ଶେଷରେ ଆଉ କିଛି ଉପାୟ ନ ପାଇ କଡ଼ା ଶୃଙ୍ଖଳା ଥିବା ଦୂରବର୍ତ୍ତୀ ଏକ ବିଦ୍ୟାଳୟରେ ସନ୍ଦୀପର ନାମ ଲେଖାଗଲା। ସେଠାରେ ଛାତ୍ରମାନଙ୍କର ରହିବା ପାଇଁ ହଷ୍ଟେଲର ସୁବିଧା ଥାଏ। ସନ୍ଦୀପକୁ ନେଇ ବାପା ମା ସେଇ ବିଦ୍ୟାଳୟରେ ଛାଡ଼ି ଦେଇ ଆସିଲେ। ଆସିବା ବେଳେ ପୁଅର ମନ ଦୁଃଖ ଦେଖି ବାପା କହିଲେ, ତୁ ମନ ଦୁଃଖ କରନା, ଏଣିକି ଆଉ ଦୁଷ୍ଟାମି ନ କରି ମନ ଦେଇ ପାଠ ପଢ଼ିବୁ। ତୋତେ ଦେଖା କରିବାକୁ ମଝିରେ ମଝିରେ ଆମେ ଏଠାକୁ ଆସିବୁ। ସେଇ ଦିନଠାରୁ ସନ୍ଦୀପ ସେଇଠାରେ ରହିଲା। ବିଦ୍ୟାଳୟର ଶୃଙ୍ଖଳିତ ନିୟମ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଆଉ ହିତୋପଦେଶ ଦିନକୁ ଦିନ ତାକୁ ଅସହ୍ୟ ଲାଗିଲା। ସେ ଏଠାରୁ କେମିତି ମୁକୁଳିବ ସେ କଥା ବାରମ୍ବାର ଚିନ୍ତା କରୁଥାଏ। ଦିନେ ବାହାନା କରି ଶିକ୍ଷକଙ୍କୁ କହିଲା, ସାର୍, ଆଜି ମୋ ଦେହ ଭଲ ଲାଗୁନି, ବାପା ମାଙ୍କ କଥା ଭାରି ମନେ ପଡ଼ୁଛି, ମୁଁ ଘରକୁ ଯିବି। ଶିକ୍ଷକ କହିଲେ, ଠିକ୍ ଅଛି, ବାଟରେ କୌଣସି ବଦମାସି ନ କରିକି ସିଧା ଘରକୁ ଯିବୁ। ସନ୍ଦୀପର ଗୋଟେ ବଡ଼ ଚିନ୍ତା ଗଲା। ଘରକୁ ଯିବା ଆଳରେ ତାକୁ ମୌଜ କରିବାକୁ ସୁଯୋଗ ମିଳିଗଲା। ପରଦିନର ଘଟଣା। ପୁଅକୁ ଦେଖା କରିବା ପାଇଁ ବାପା ମା ଆସି ଦେଖନ୍ତି ତ ହଷ୍ଟେଲରେ ସନ୍ଦୀପ ନାହିଁ। ପଚାରିବାରୁ ଶିକ୍ଷକ କହିଲେ, ଗତକାଲିଠାରୁ ସେ ଘରକୁ ଯାଇଛି। ବନ୍ଧୁ ବାନ୍ଧବଙ୍କ ଘରକୁ ଫୋନ୍ କରି ବୁଝିବାରୁ ଜଣାପଡ଼ିଲା ସନ୍ଦୀପ କାହାରି ଘରକୁ ଯାଇନାହିଁ। ତାହେଲେ ସେ ଗଲା କୁଆଡ଼େ? ଶେଷକୁ ପରିସ୍ଥିତି ଗମ୍ଭୀର ଆଡ଼କୁ ଗତି କଲା। ବାପା ମାଙ୍କ ବ୍ୟସ୍ତତା କ୍ରୋଧର ରୂପ ନେଲା। ଏଥିପାଇଁ ତାର ବାପା ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଦୋଷ ଦେଇ ଗାଳି ବି କଲେ। ପୁଅର ନିରୁଦ୍ଦିଷ୍ଟ ହେବା ପଛରେ ଶିକ୍ଷକଙ୍କ ହାତ ଅଛି ଦର୍ଶାଇ ନିକଟସ୍ଥ ଥାନାରେ ଏତଲା ଦେବାକୁ ବାହାରିଲେ। ଥାନା ଭିତରକୁ ଯିବା ବେଳକୁ ସେ ପାଖରୁ କାହାର ଡାକ ଶୁଭିଲା। ବୁଲି ଚାହିଁଲା ବେଳକୁ ସନ୍ଦୀପର ମାମୁଁ ତାକୁ ଧରି ବସ୍ରୁ ଓହ୍ଲାଉଛନ୍ତି। ସେମାନଙ୍କୁ ଦେଖି ସନ୍ଦୀପର ମା ଆଉ କୋହ ସମ୍ଭାଳି ପାରିଲେନି। ଦୌଡ଼ି ଆସି ପୁଅକୁ କୁଣ୍ଢାଇ ଧରି କାନ୍ଦିଲେ। ସନ୍ଦୀପ କେଉଁଠାରେ ଥିଲା? ତୁ ତାକୁ କେମିତି ଭେଟିଲୁ? ନାନୀ ଭିଣୋଇଙ୍କର ଏ ପ୍ରଶ୍ନ ଶୁଣି ସନ୍ଦୀପର ମାମୁଁ ଘଟଣାଟିକୁ ବର୍ଣ୍ଣନା କଲେ। ସନ୍ଦୀପ ହଷ୍ଟେଲରୁ ଯିବା ପରେ ଘରକୁ ନଯାଇ ସହରକୁ ସିନେମା ଦେଖିବାକୁ ଚାଲିଗଲା। ସିନେମା ଦେଖି ଫେରିଲା ପରେ କିଛି ସମୟ ଏଣେ ତେଣେ ବୁଲିଲା। ବୁଲୁ ବୁଲୁ ରାସ୍ତାରେ ଜଣେ ବ୍ୟକ୍ତି ତାର ବେଶ ଭଲ ବନ୍ଧୁ ହୋଇଗଲା। ସନ୍ଦୀପକୁ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇ ସେ କହିଲା, ଯଦି ତୁମର ପାଠ ପଢ଼ିବାରେ ମନ ଲାଗୁନି ତେବେ ଚାକିରି କରୁନ କାହିଁକି? ତମ ପରି ଆହୁରି ଅନେକ ପିଲା ଚାକିରି କରିବାକୁ ମୋ ସହିତ ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀରେ ଯାଇ ମୌଜ ମସ୍ତି କରିବ, ହୋଟେଲରେ ରାଜା ପରି ରହିବ, ଖାଇବ, ଦରମା ବି ପାଇବ। ତମେ ଯିବ କି? ସନ୍ଦୀପ ଭାବିଲା, ଯା ହଉ, ଏଥର ତାକୁ ପାଠ ପଢ଼ାରୁ ମୁକ୍ତି ମିଳିଲା। ରାଜ୍ୟ ବାହାରକୁ ଗଲା ପରେ ସେ ମନ ଇଚ୍ଛା ବୁଲିବ, ବହୁତ ମଜା କରିବ। କିନ୍ତୁ ଆଗକୁ ସେ କେତେ ବଡ଼ ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଉଛି ସେ ବିଷୟରେ ଆଦୌ ଅବଗତ ନଥିଲା। କୌଣସି ସୂତ୍ରରୁ ଖବର ପାଇ ଆଜି ଟାଉନ୍ ଥାନାର ପୋଲିସ ସେ ବ୍ୟକ୍ତିକୁ ଗିରଫ କରିବା ସହିତ ଘଟଣାସ୍ଥଳରୁ କିଛି ବାଳକଙ୍କୁ ଉଦ୍ଧାର କରିଛନ୍ତି। ମାମୁଁ କହୁଥାନ୍ତି, ସେଠିକାର ଜଣେ ପୋଲିସ ମୋର ସାଙ୍ଗ। ସେ ମୋ ସହିତ ସନ୍ଦୀପକୁ ଆଗରୁ 2-3 ଥର ଦେଖିଥିଲେ, ତେଣୁ ତାକୁ ଚିହ୍ନିପାରି ମୋ ପାଖକୁ ଫୋନ୍ କରି କହିଲେ। ଚାକିରି କରାଇଦେବା ଆଳରେ ଦଲାଲମାନେ ଛୋଟ ଛୋଟ ପିଲାଙ୍କୁ ଭୁଲାଇ ଅନ୍ୟ ରାଜ୍ୟରେ ନେଇ ବିକ୍ରି କରିଦେଇଛନ୍ତି। ସେଠାରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ସନ୍ଦୀପକୁ ଧରି ମୁଁ ଏବେ ପୋଲିସ ଥାନାରୁ ଫେରୁଛି। ଘରକୁ ଫୋନ୍ କରି ବୁଝିଲି ତ ତମେ ଦୁହେଁ ନାହଁ, ତେଣୁ ତାକୁ ଏଠାକୁ ନେଇ ଆସିଲି। ମାମୁଁଙ୍କ କଥା ସରୁ ସରୁ ସନ୍ଦୀପ ଭେଁ କରି କାନ୍ଦି ଉଠିଲା। ମାର ଛାତିରେ ମୁଣ୍ଡ ଗୁଞ୍ଜି କହିଲା, ମୋତେ ତୁ ଗାଳି କରନା ମା, ମୁଁ ଆଉ ଜମାରୁ ଅବାଧ୍ୟ ହେବିନି କି ଦୁଷ୍ଟାମି କରିବିନି। ଏଣିକି ମନ ଦେଇ ପାଠ ପଢ଼ିବି। ସନ୍ଦୀପର ବାପା ମା ପୁଅକୁ ଧରି ହଷ୍ଟେଲକୁ ଫେରିଲେ। ଶିକ୍ଷକଙ୍କ ପ୍ରତି କରିଥିବା ବ୍ୟବହାର ପାଇଁ ସେମାନେ ଭୁଲ ମାଗିଲେ। ସନ୍ଦୀପ କହିଲା, ସାର୍, ମୋତେ ଏ ଥରକ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ବି ଆପଣଙ୍କୁ ଅସୁବିଧାରେ ପକାଇବିନି। ବିଦ୍ୟାଳୟର ସବୁ ନିୟମ ମାନି ଚଳିବି। ଶିକ୍ଷକ କହିଲେ, ତୁ ତୋର ଭୁଲ ବୁଝିପାରିଛୁ, ଏଇଟା ବଡ଼ କଥା। ଏଣିକି ଚଗଲାମି ଛାଡ଼ି ପଢ଼ାପଢ଼ି କର, ଭଲ ମଣିଷ ହୁଅ। ସେଇଦିନଠାରୁ ସନ୍ଦୀପ ବଦଳିଗଲା ଆଉ ଭଲ ପିଲା ହେଇଗଲା।